ଶାଶୁଟି ପୁରା ରାଗିଯାଇଛି କ'ଣ ପାଇଁ? ପୁରା ରାଗିକି ମନ ଶୁଖେଇ ଦେଇଛି ଶାଶୁଟିରେ, ପାଖ ନିଦ ପଳେଇ ଆସିଲା ବି ଶୋଇଲେ। ଶାଶୁରେ ବସିଛି ମନ ଦୁଃଖରେ। କ'ଣ ହେଲା ମାମା? ନା ମ୍ୟାଟର କ'ଣ? ନା କ'ଣ ପାଇଁ ମନ ଦୁଃଖରେ ବୋଇଛ କହୁନୁ? କ'ଣ ହେଇଛିଲା? ହେଲେ ମାର୍କେଟ ଯିବା ନା ନାଇଁ କହ ଆଜି? ହଁ ଆଉ ଶୋଇପାରିଲୁ ଗୋଟେ? କ'ଣ ହେଲା? ବାପା ନାଇଁ ନାଇଁ କରୁଛନ୍ତି କ'ଣ ପଚାରି ମୁରି ଗଛ ଛାଡ଼ୁଛନ୍ତି? ତୁ ହଷ୍ଟେଲରୁ ପଚାରିଲୁନୁ? ମିଶିଲେ ଅନ୍ ଅଛି ଚକୋଲେଟ? ନିଦା ଅଛି କି? ଦୁଷ୍ଟ ମଳିଆ ଶୋଇଲ? ତୁ କ'ଣ ପେଡ଼ଲ ମାରି ନେଉଛୁ ଝିଅ? ଶାଶୁରେ ମେସିନ୍ ଚଲଉଛୁ, ବ୍ଲାଉଜ୍ ସିଲଉଛୁ, କଷ୍ଟମର ବ୍ଲାଉଜ୍ ସିଲଉଛୁ, କାହିଁ କେମିତି ସିଲଉଛୁ, କାହିଁ ଡିଜାଇନ୍ ଦେଖାଡ଼ି କେମିତି ଡିଜାଇନ୍ ସିଲେଇଛୁ? ବଢ଼ିଆ ଡିଜାଇନ୍ ହେଇଛି ଆଉ କ'ଣ।